ଡ୍ରଗ୍ସ ନୁହେଁ ଅଭିନୟ ନିଶାରେ ରାକୁଲ ପ୍ରୀତ ନିକଟରେ ଆକ୍ଟ୍ରେସ୍ ମଡେଲ ରାକୁଲ ପ୍ରୀତ ସିଂହ ବାନ୍ଦ୍ରାର ଏକ ସଲୁନ୍ଠାରେ ନଜର ଆସିଥିଲେ। ତାଙ୍କୁ ହ୍ୱାଇଟ୍ ଓ ବ୍ଲୁ କଲର୍ର ଏକ ଡ୍ରେସ୍ରେ ଦେଖିବାକୁ ମିଳିଥିଲା। ସେହି ଆଉଟଫିଟ୍ରେ ସେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ତେବେ ପବ୍ଲିକ୍ ପ୍ଲେସ୍ କହି ସେ ମାସ୍କ କାଢ଼ିନଥିଲେ ଓ ସବୁ ଫଟୋଗ୍ରାଫର୍ମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିଥିଲେ। ରାକୁଲଙ୍କ କଲେଜ ଟାଇମ୍ରୁ ମଡେଲିଂ ପ୍ରତି ଆଗ୍ରହ ଥିଲା। 2009ର 7G ରେନ୍ବୋ କଲୋନୀ ଫିଲ୍ମ ରିମେକ୍ କନ୍ନଡ଼ା ଫିଲ୍ମ ଗିଲିରେ ଅଭିନୟ କରି ଡେବ୍ୟୁ କରିଥିଲେ। ପରେ 2010ର ଫେମିନା ମିସ୍ ଇଣ୍ଡିଆ ପ୍ୟାଜେଣ୍ଟରେ କମ୍ପିଟ୍ କରି ପ୍ୟାଣ୍ଟେଲୁନ୍ସ ଫେମିନା ମିସ୍ ଫ୍ରେଶ୍ ଫେସ୍, ଫେମିନା ମିସ୍ ଟ୍ୟାଲେଣ୍ଟେଡ୍, ଫେମିନା ମିସ୍ ବ୍ୟୁଟିଫୁଲ୍ ସ୍ମାଇଲ୍ ଓ ଫେମିନା ମିସ୍ ବ୍ୟୁଟିଫୁଲ୍ ଆଇଜ୍ ଭଳି ଟାଇଟଲ୍ସ ଜିତିଥିଲେ। 2011ରେ ବଡ଼ ପରଦାକୁ ଫେରି କେରତାମ, 2012ର ତାମିଲ ଫିଲ୍ମ ଥାଡ୍ଡାୟାରା ଥାକାରେ ନଜର ଆସିଥିଲେ। ପରେ 2013ର ତାମିଲ ଫିଲ୍ମ ପୁଥଗମ୍, ଭେଙ୍କଟାଦ୍ରି ଏକ୍ସପ୍ରେସ୍ ଭଳି ଫିଲ୍ମରେ ଦେଖିବାକୁ ମିଳିଥିଲା, ଯାହା କମର୍ସିଆଲ୍ ସକ୍ସେସ୍ ହୋଇଥିଲା। ପରେ ସେ 61st ଫିଲ୍ମଫେୟାର ଆୱାର୍ଡ଼ ସାଉଥ୍ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଭାବେ ନୋମିନେଟ୍ ହୋଇଥିଲେ। 2014ର ଦିବ୍ୟା କୁମାରଙ୍କ ଫିଲ୍ମ ୟାରିଆରେ ରକୁଲ ବଲିଉଡ୍ ଡେବ୍ୟୁ କରିଥିଲେ। ଏହାପରେ ତାଙ୍କ ଅଭିନୟ ଜୀବନକୁ ବେଶ୍ ମାଇଲେଜ୍ ମଧ୍ୟ ମିଳିଥିଲା। ପରେ ତାଙ୍କୁ ୟେନାମୋ, ୟେଧୋ, ରଫ୍, କରେଣ୍ଟ ଥିଗା ଓ 2015ର ପାଣ୍ଡାଗା ଚେସ୍କୋ କିକ୍ 2 ଭଳି ତେଲୁଗୁ ଓ ତାମିଲ ଫିଲ୍ମରେ ମଧ୍ୟ ଦେଖିବାକୁ ମିଳିଥିଲା। ପରେ 2016ର ସରିଆନାଡ଼ୁ, ଧ୍ରୁବ, ନନାକୁ ପ୍ରେମଧୁରେ ନଜର ଆସିଥିଲେ। ଏଥିରେ ତାଙ୍କ ଅଭିନୟ ପାଇଁ ବେଷ୍ଟ ଆକ୍ଟ୍ରେସ୍ ତେଲୁଗୁ ଭାବେ ସାଉଥ୍ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ମୁଭି ଆୱାର୍ଡ଼ ଜିତିଛନ୍ତି। ପରେ 2017ର ସ୍ପାଇଡର୍, 2018ର ନିରଜ ପାଣ୍ଡେ ନିର୍ଦ୍ଦେଶିତ ହିନ୍ଦୀ ଫିଲ୍ମ ଅୟାରିରେ ନଜର ଆସିଥିଲେ। 2019ର ଦେ ପ୍ୟାର ଦେ ମର୍ଜାୱା ଫିଲ୍ମରେ ଅଭିନୟ କରିଥିଲେ, ଯାହା ବକ୍ସ ଅଫିସରେ ବେଶ୍ ସଫଳତା ହାସଲ କରିଥିଲା। ପରେ 2020ର ସିମ୍ଲା ମିର୍ଚ୍ଚ, ସର୍ଦ୍ଦାର କା ଗ୍ରାଣ୍ଡସନ୍ରେ ତାଙ୍କ ଅଭିନୟ ଦେଖିବାକୁ ମିଳିଥିଲା। ବଡ଼ ପରଦାର ଅଭିନୟ ସହ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ନଜର ଆସି ଖୁବ୍ ପ୍ରଶଂସା ପାଇଥିଲେ। ତାଙ୍କର ଦିଲ୍ ହେ ଦିୱାନା, ନା ଦୂଜା କୋଇ ଭଳି ଗୀତ ଆଜି ବି ୟୁଟ୍ୟୁବ୍ରେ ବେଶ୍ ଲାଇକ୍ ଓ ଭ୍ୟୁଜ୍ କାଉଣ୍ଟଡାଉନ୍ କରୁଛି। ନିକଟ ଅତୀତରେ ଡ୍ରଗ୍ସ ନେଉଥିବା ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା ଓ ଏହାକୁ ନେଇ ସେ NCB ମୁମ୍ବାଇର ଦ୍ୱାରସ୍ଥ ହୋଇଥିଲେ। ସେ କୌଣସି ପ୍ରକାର ନିଶା ସେବନ କରନ୍ତି ନାହିଁ ବୋଲି କହିଥିଲେ। ତେବେ ଆଗାମୀ ଦିନରେ ତାଙ୍କର ଆଟାକ୍, ମେଡେ, ଥ୍ୟାଙ୍କ ଗଡ୍, ଇଣ୍ଡିଆନ୍ 2 ନାମକ ହିନ୍ଦୀ ଫିଲ୍ମ ଆସିବାକୁ ଯାଉଛି। ସେଥିରେ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ କ'ଣ ଭେଟିଦେବେ ତାକୁ ଦେଖିବା ବାକି।